ସମସ୍ତଙ୍କୁ ହାଏ, ମୋ ତରଫରୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୁଁ ତ ପୁରା ଦୁଃଖରେ ଅଛି। ଯଦି ଆପଣମାନଙ୍କର କିଛି ସଜେସନ୍ ଅଛି ମୋ ପ୍ରୋବ୍ଲେମ୍ ପାଇଁ, ତାହେଲେ ମୋତେ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ, ଟିକିଏ ମୋ ପ୍ରୋବ୍ଲେମ୍ଟା ସଲ୍ଭ ହୋଇଯିବ। ସମସ୍ତଙ୍କୁ କହିନ ଯେ ବବିତା ସ୍ୱାଇଁ ଚ୍ୟାନେଲ୍ ମତଲବ ଆପଣମାନଙ୍କ ଚ୍ୟାନେଲ୍ରେ। ଆପଣ ଯଦି ଏବେ ବି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ, ସକାଳୁ ମୁଁ କିଛି ବି ବ୍ଲଗ୍ ବନେଇ ନଥିଲି, ଭଲ ଲାଗୁନି, ଏମିତିରେ ବି ଟିକିଏ ବ୍ୟସ୍ତ ଥିଲି। କ'ଣ କେମିତି କରୁଛି ଆଜି ଦିନମାନ ଆପଣମାନଙ୍କ ସହିତ ନିହାତି ସେୟାର୍ କରିବି। ତ ଇଚ୍ଛା ହେଉନି ଆଉ ଭିଡ଼ିଓ ବନେଇବା ପାଇଁ, ଅପେକ୍ଷା କରିଛି ଯଦି ମୋର ସଲ୍ଭ ହୋଇଗଲା ତ ତାହେଲେ ଭିଡ଼ିଓ ବନେଇବି, ନଚେତ ନାହିଁ ଆଉ ବନେଇବିନି। ବାସ୍ ଏମିତି ଏଇ 2-4 ଦିନ ଭିତରେ ଯଦି ମୋର ଠିକ୍ଠାକ୍ ସବୁ ହୋଇଗଲା ହୋଇଗଲା, ନଚେତ ନାହିଁ ଆଉ ବ୍ଲଗ୍ ବନେଇବିନି। ତ ମନ ବି ହେଉନି ଆଉ ବ୍ଲଗ୍ ବନେଇବା ପାଇଁ, ଇଚ୍ଛା ହେଉନି ଆଉ ବ୍ଲଗ୍ ବନେଇବିନି ବୋଲି ଭାବିଛି ନୁହଁ, ବ୍ଲଗ୍ ବନେଇବି ହିଁ ନାହିଁ ଆଉ। ତ ଆଉ ବାସ୍ କିଛି ଦିନ ଦେଖି ଯଦି ମୋର ଏମିତି କଟି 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 ଯିବ, ତାହେଲେ ମୁଁ ଆଉ ବ୍ଲଗ୍ ପକେଇବିନି। ଏତେ କଷ୍ଟ କରି ମୋର କଟିଯିବ, ତା'ହେଲେ ଲାଭ କିଛି ହେବନି ଆଉ ବ୍ଲଗ୍ କାହିଁ ପକେଇବି? କାରଣ ନା କ'ଣ ଆପଣମାନେ କହୁଛନ୍ତି ସତ ନା? ଏତେ କଷ୍ଟ କରୁଛି, ଯଦି ମୋର ବ୍ଲଗ୍ ନ ହେଉଛି ତାହେଲେ ମୁଁ କାହିଁ ପକେଇବି? ଆଉ ପକେଇବିନି ବାସ୍, ଆଉ ବ୍ଲଗ୍ ପକେଇବିନି ବାସ୍। ପାଠ ପଢା ହେଉଛି ନା ଝୁଙ୍କେଗା ନେଇ ସାରିଲା? ତ ସୋନାଲି ପୁରା ଏତେ ପାଠ, ସେ ପୁରା ଶୋଇପଡ଼ିଲେ। ବାବା ତ ଦେଖନ୍ତୁ, ଛୁଆ ବସି ପାଠ ପଢୁଛନ୍ତି, ସୋନାଲି ତାର ଶୋଇକି ତମେ ମାନେ ବସି ବସି ପୁରା ଏତେ ପାଠ ହୋଇଗଲା, ସେ ଶୋଇପଡ଼ିଲା ଆଉ ବସିପାରିଲାନି। ତ ପୁଅର ଚାଲିଲା ରୋଲ ତମେ। ଏମିତି ପାଠ ତମର, ତାକୁ ନିଦ ମାରିଲାଣି ସୋ ସୋକା। କେଉଁଠି କିଏ ସବୁ ପଡ଼ିଛନ୍ତି ଦେଖନ୍ତି, ଛିନ୍ଛତ୍ର ଅବସ୍ଥା। ଏଇଟା କ'ଣ ଘୋଡ଼ା? ତା ଛୋଟ ଛୁଆ ଦିନକୁ ଦିନ ହେଇଯାଉଛି। କହିଯା ପାଟି ଖୋଲୁଛୁ ନା ବାବା ବାଇକ୍ କହୁଛୁ, ବାଇକ୍ ଚଲେଇବୁ? ଫୁଲ ପକା ବାଇକ୍, ଦାନ୍ତ ଉଠିଛି ଆଗ, ବାଇକ୍ ଚଲେଇବୁ? ଚାଲିଲୁ। ଆପଣମାନେ ବାସ୍ ମୋ ସହିତ ଏମିତି ଖାଲି ଯୋଡ଼ି ହେଇକି ରହିଥାନ୍ତୁ, ମୋ ପ୍ରୋବ୍ଲେମ୍ର ଟିକେ ସଲ୍ଭ କରିଦିଅନ୍ତୁ। ବାସ୍ ଚାଲିଲୁ ଏବେ ଆମେ। ଆପଣ ଏବେ ଗଲାବେଳକୁ ନା କଟକରୁ ନବ ଝାଡ଼ୁ ବୋଇ, କଟକରୁ ନବ ଝାଡ଼ୁ ବୋଇ। ଡ୍ରେସ୍ କିଣିବା ପାଇଁ ଦେଖେ କେମିତି କ'ଣ ଡ୍ରେସ୍ କିଣୁଛି, କିଣି ସାରିଲା ପରେ ଆପଣଙ୍କ ସହିତ କଥା ହେବି। କେମିତି କ'ଣ ଡ୍ରେସ୍ ପଟା କିଣୁଛି କିଣି ସାରେ ଦେଖିବା, ଡେରି ହେଲା ଦେଖି ହେବନି, ସୁବିଧା ହେବନି। ଘରକୁ ଗଲେ ଆପଣଙ୍କ ସହିତ କଥା ହେବି, ଆଉ ଆପଣମାନେ ଦେଖେଇବି କ'ଣ କ'ଣ କିଣୁଛି ସବୁ। ତ ମୁଁ କଟକରୁ ଆସିସାରିଲିଣି, ଧୋଇଧା ହେଇକି ପୁରା ଫ୍ରେସ୍ ହେଇଗଲି ଟିକେ, ଫ୍ରେସ୍ ମତଲବ ଖାଲି ଧୋଇ ହେଇଗଲି ଟିକେ, ଯେହେତୁ ବାହାରୁ ଆସିଛି। ଆସିକି ଲୁଗା ଚେଞ୍ଜ କରିକି ରୁଟି କଲି, ରୁଟି କଲି, ଏଠି ଭୋଗ ଧୁଆହେଇଛି ଚକୁଡ଼ି ବାବୁ, ଚକୁଡ଼ି ସିଏ ଖାଇବେ। ତ ଭାଇ ତାଙ୍କର ତରକାରୀ ନେଇ ଆସିବେ, ଏଠି ବି ରଖିଛି ନଡ଼ିଆ ଆଉ ଛେନା ରଖିଛି, ଇଏ ହେଉଛି ଟମାଟୋ ଅଛି। ତ ଯେମିତି ଯାହା ହଉ ଖାଇଦେବେ, ଆଉ କିଛି ନଖିଆ କରିବାର ପେସେନ୍ସ ମୋର ନାହିଁ।
ତ କଟକ ଯାଇଥିଲି, କାମ ଥିଲା। ତ ଆଇଲା ବେଳକୁ ସପିଂ ମତଲବ ଖାଲି ପୁଅର ଡ୍ରେସ୍ ନେଇକି ଆଇଛି, ଆଉ କ'ଣ ଆଣିଛି ପୁଅର ଡ୍ରେସ୍ ଭାଇନା ତାଙ୍କର କ'ଣ ନେଇକି ଆଇଲେ, ବେଲ୍ଟ ଫେଲ୍ଟ ସବୁ ନେଇକି ଆଇଲେ, ବେଶୀ କିଛି କିଣିନି। ଆଉ ବବିତା ସ୍ୱାଇଁ ଚ୍ୟାନେଲ ମତଲବ ଆପଣମାନଙ୍କ ଚ୍ୟାନେଲରେ ଆପଣ ଯଦି ଏବେ ବି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।